ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କପୋତ ଗୁରୁ ପ୍ରସଙ୍ଗ। ଏହି କପୋତ ଗୁରୁ ପ୍ରସଙ୍ଗ କେଉଁଠୁ ଆସିଛି ନା ଯଦୁ ଅବଧୂତ ସମ୍ବାଦରୁ ଆସିଛି। ଯଦୁ ଅବଧୂତ ସମ୍ବାଦ କେଉଁଠୁ ଆସିଛି ନା ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଦର ଅଷ୍ଟମ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ, ତାହା ହେଉଛି ଯଦୁ ଅବଧୂତ ସମ୍ବାଦ। ତ ଏଇ ତିନୋଟି ଅଧ୍ୟାୟରେ ଭକ୍ତିଯୋଗ, କର୍ମଯୋଗ ଆଉ ସାଂଖ୍ୟଯୋଗର ଏକ ସୁନ୍ଦର ତ୍ରିବେଣୀ ସମନ୍ୱୟ ଆମେ ଦେଖିବାକୁ ପାଇବା, ଆଉ ତା ସହିତ ଗୁରୁବାଦର ଅବତାରଣା କରାଯାଇଛି। ତ ସେଥିପାଇଁ ଯଦୁ ଅବଧୂତ ସମ୍ବାଦ ହେଉଛି ଗୁରୁତ୍ୱପୂର୍ଣ୍ଣ, ଆଉ ଏହା UPSCର ଓଡ଼ିଆ ଅପ୍ସନାଲ୍ର ସିଲାବସ୍ରେ ମଧ୍ୟ ରହିଛି। ତେବେ ଆଜି ଏ ବିଷୟରେ ମୁଁ କାହିଁକି ଆଲୋଚନା କରୁଛି ତା ପଛରେ ମଧ୍ୟ ଗୋଟିଏ କାରଣ ଅଛି। କାରଣଟି ଏହାକି ଯେ UPSC ପରୀକ୍ଷାରେ 2017 ଓଡ଼ିଆ ଅପ୍ସନାଲ୍ ପେପର୍ ଟୁରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଭାଗବତରେ ଅବଧୂତଙ୍କର କପୋତ ଗୁରୁର ତାତ୍ପର୍ଯ୍ୟ ବ୍ୟାଖ୍ୟା କର। ତେଣୁ ସେ ବିଷୟ ଆଲୋଚନା କରିବାକୁ ହେଲେ ଆମେ କପୋତ ଗୁରୁ ପ୍ରସଙ୍ଗ ଆଜି ଆଲୋଚନା କରିବା ନିହାତି ଭାବରେ ଆବଶ୍ୟକ। ତେଣୁ ଆଜି ଆମେ କପୋତ ଗୁରୁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦୁ ଅବଧୂତ ସମ୍ବାଦ ସମ୍ପର୍କରେ ମୁଁ ପୂର୍ବରୁ ଏକ ଆଲୋଚନା କରିସାରିଛି, ତେଣୁ ସେ ସମ୍ପର୍କରେ ଅଧିକ ଆଲୋଚନା ବର୍ତ୍ତମାନ କରୁନି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତା'ର ଲିଙ୍କ ମୁଁ ଦେଇଦେବି, ଆପଣ ତାକୁ ନିଶ୍ଚିତ ଭାବରେ ଦେଖିନେବେ। ତ ଏଇଥିରେ ଗୁରୁବାଦ କଥା ତ ବର୍ଣ୍ଣନା କରାହେଇଛି, ତାହେଲେ ଗୁରୁବାଦ କଥା ଆରମ୍ଭ କେମିତି ହେଇଛି ନା କ'ଣ ହେଇଛି? ଥରେ ଧର୍ମର ମର୍ମଜ୍ଞ ରାଜା ଯଦୁ ସେ ଦେଖିଛନ୍ତି ଜଣେ ତ୍ରିକାଳଦର୍ଶୀ ତରୁଣ ଅବଧୂତ ସେ ନିର୍ଭୟ ହୋଇକି ବୁଲୁଛନ୍ତି। ତାଙ୍କ ଚରିତ୍ରର ମହାନତା ଦେଖି ରାଜା ତାଙ୍କୁ ଏହି ଅନନ୍ୟ ମହତ୍ତ୍ୱରେ ସେ କିଭଳି ଅଧିକାରୀ ତାହା ତାଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ତା'ର ଉତ୍ତରରେ ସେ କହିଛନ୍ତି ତାଙ୍କର 24 ଗୁରୁ କଥା। ତ ସେ 24 ଗୁରୁ କଥା ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି ଯେ ତାଙ୍କର ଗୁରୁ କିଏ କିଏ, କାହାଠାରୁ ସେ ଶିକ୍ଷା ଗ୍ରହଣ କରି ଆଜି ଏଭଳି ଚରିତ୍ରର ଅଧିକାରୀ ହୋଇଛନ୍ତି। ତ ଏଭଳି ଭାବରେ 24 ଗୁରୁ ପ୍ରସଙ୍ଗ ଆରମ୍ଭ ହୋଇଛି। ତେବେ ଆଲୋଚନା ଆରମ୍ଭ ହେବା ପୂର୍ବରୁ ଗୋଟିଏ କଥା ସବୁଦିନ ଭଳି କହିବା ପାଇଁ ଚାହିଁବି, ଯଦି ଆପଣ IAS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, OS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଅର୍ଥାତ୍ UPSC OPSC ପାଇଁ ପ୍ରସ୍ତୁତ ହେଉଛନ୍ତି ଆଉ ଓଡ଼ିଆ ଅପ୍ସନାଲ୍ ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଷ୍ଟଡି ମେଟେରିଆଲ୍ ଆଉ କ୍ଲାସ୍ ଆମ ପାଖରେ ଉପଲବ୍ଧ ଅଛି। ଆମକୁ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। UPSC ପାଇଁ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହୋଇସାରିଲାଣି, ତେଣୁ ଯଥାଶୀଘ୍ର ଆଡ଼ମିସନ୍ କରିନିଅନ୍ତୁ। ତେବେ 24 ଗୁରୁ ପ୍ରସଙ୍ଗ ଆଉ ତା ଭିତରେ କପୋତ ଗୁରୁ ପ୍ରସଙ୍ଗ, ସେ ବିଷୟରେ ଆଲୋଚନାକୁ ଆଗେଇ ନେବା। ତ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ, ସେ ବିଷୟରେ କ'ଣ କହୁଛନ୍ତି ଜଗନ୍ନାଥ ଦାସ? ସେ କହୁଛନ୍ତି, ଶ୍ରବଣୀ ଯେବେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହର। ତ ଶୁଣିବାକୁ କିଏ ଇଚ୍ଛା କରିଛନ୍ତି ନା ଯଦୁରାଜା? ତ କିଏ କହୁଛନ୍ତି ନା ଅବଧୂତ କହୁଛନ୍ତି? କ'ଣ ନା ସେ ଜାଣିବାକୁ ଇଚ୍ଛା କରିଛନ୍ତି ଯେ କାହାଠାରୁ ଦୀକ୍ଷା ପାଇଛନ୍ତି ଯେ ଅବଧୂତଙ୍କ ଚରିତ୍ର ଏଭଳି ଭାବରେ ଏକ ସ୍ଥିତ ପ୍ରଜ୍ଞ ଜୀବନ୍ମୁକ୍ତର ଚରିତ୍ର ହେଇଛି। ତ ସେ କହୁଛନ୍ତି, ଘେନି ମୁଁ ବୁଲାଇ ସଂସାରେ, କହିବା ଶୁଣ ମନସ୍ଥିରେ। ତ କାହାର ଦୀକ୍ଷା ନେଇ ସେ ସଂସାରରେ ବୁଲୁଛନ୍ତି ତାହା ସେ କହିବାକୁ ଯାଉଛନ୍ତି, ତାହା ମନ ସ୍ଥିର କରି ଶୁଣିବା ପାଇଁ ସେ ଯଦୁରାଜାଙ୍କୁ କହୁଛନ୍ତି। ପୃଥିବୀ ପବନ ଅନାଳ, ବଳକା ଆକାଶ ମଣ୍ଡଳ, ରବି ଶଶାଙ୍କ ଆପସିନ୍ଧୁ, ଭ୍ରମର ସର୍ବ ପୁଷ୍ପବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତକ ସର୍ପ ଅଜଘର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର ବ୍ରାହ୍ମଣ କୁମାରୀ। ତ ଏମାନେ ହେଉଛନ୍ତି ଅବଧୂତଙ୍କର ଗୁରୁ। ତ ଏଇ ଗୁରୁମାନଙ୍କ ଭିତରେ ଯେଉଁ ଗୁରୁଙ୍କ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା, ଯାହା ପରୀକ୍ଷାରେ ପ୍ରଶ୍ନ ଆସିଥିଲା, ତାହା ହେଉଛନ୍ତି କପୋତ ଗୁରୁ। ତ ଏହି ଗୁରୁମାନଙ୍କ ବିଷୟରେ, ଅର୍ଥାତ୍ କପୋତ ଗୁରୁଙ୍କ ବ୍ୟତୀତ ଅନ୍ୟ ଗୁରୁଙ୍କ ବିଷୟରେ ଆଜି ଅଧିକ ଆଲୋଚନା କରୁନି, କାରଣ ଏ ପ୍ରଶ୍ନର ଉତ୍ତରରେ ତାହା ପ୍ରାସଙ୍ଗିକ ହେବ ନାହିଁ, ଏବଂ ସେ ବିଷୟରେ ମୁଁ ଆଗରୁ ମଧ୍ୟ ଆଲୋଚନା କରିଛି। ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଶୁଣନ୍ତୁ। ତେବେ କପୋତ ଗୁରୁ ପ୍ରସଙ୍ଗରେ କ'ଣ କହୁଛନ୍ତି କବି, ସେ କଥା ବର୍ତ୍ତମାନ ଆଲୋଚନା କରିବା। ହଁ,
ଆଉ ଗୋଟିଏ କଥା ମୁଁ ଏଇଠି କହିବା ନିଶ୍ଚିତ ଭାବରେ ପ୍ରାସଙ୍ଗିକ ମନେ କରିବି ଯେ ଅବଧୂତଙ୍କର ଯେଉଁ 24 ଜଣ ଗୁରୁ ଅଛନ୍ତି ତା ଭିତରୁ କାହାର ଭଲ ଗୁଣକୁ ସେ ସିଧାସଳଖ ଶିକ୍ଷା କରିଛନ୍ତି ତ କାହାର ସମସ୍ୟାରୁ ବା ତାଙ୍କର ବିପତ୍ତିରୁ ବା ତାଙ୍କର ଅଭିଜ୍ଞତାରୁ ଅବଧୂତ ଶିକ୍ଷା କରିଛନ୍ତି ତ ଏଇଠି କପୋତଙ୍କର ଭୁଲରୁ ସେ ଶିକ୍ଷା ଗ୍ରହଣ କରି ନିଜକୁ ସଚେତନ କରିଛନ୍ତି ତ କ'ଣ ସେ ଶିକ୍ଷା ଯାହାକୁ ଆମେ କହିବା କପୋତ ଗୁରୁ ପ୍ରସଙ୍ଗର ତାତ୍ପର୍ଯ୍ୟ ବା କପୋତ ଗୁରୁ ପ୍ରସଙ୍ଗର ସାରଥିସାର ସାରକଥା କ'ଣ ନା ସେଇଟା ହେଉଛି ଅଧିକ ସଂସାର ସଙ୍ଗତି ପିରତି ନ କରିବ ଚିତେ ସଂସାର ସହିତ ଅଧିକ ପ୍ରୀତି କରିବା ଅନୁଚିତ ଯେବେ କରିବ ସ୍ନେହ ଆସ କପୋତ ପ୍ରାୟ ଜୀବନାଶ ଯଦି ସଂସାର ସହିତ ଆସକ୍ତି ସୃଷ୍ଟି ହେଲା ତାହେଲେ କପୋତ ଭଳି ନାଶ ହେବାକୁ ପଡ଼ିବ ତେଣୁ ଯଦି ଜଣେ ନାଶ ହେବାକୁ ଚାହୁଁନାହିଁ ତାହେଲେ ତାକୁ ନିଶ୍ଚିତ ଭାବରେ ଏ ଆସକ୍ତିରୁ ମୁକ୍ତ ହେବାକୁ ହେବ ଯେଉଁ କଥା ଅଷ୍ଟବକ୍ର ଗୀତାରେ କୁହାଯାଇଛି ମୁକ୍ତିମ୍ ଇଚ୍ଛସି ବିଷୟାନ୍ ବିଷବ ତ୍ୟଜ ତ ସେଇ କଥାର ମର୍ମ କଥା ଏଇଠି କପୋତ ଗୁରୁ ପ୍ରସଙ୍ଗରେ ଆମେ ଦେଖିବାକୁ ପାଇବା ଆଉ ତାହା ହିଁ ହେଉଛି ତାହାର ମୂଳ କଥା ବା ତାତ୍ପର୍ଯ୍ୟ ତ ଅତ୍ୟଧିକ ଆସକ୍ତିରୁ ମୃତ୍ୟୁ ବୋଲି ଏଇଠି ଅବଧୂତ ସଚେତନ ହୋଇଛନ୍ତି ତ କପୋତ ଗୁରୁ ପ୍ରସଙ୍ଗ କ'ଣ କପୋତ ଗୁରୁ କିଭଳି ଭାବରେ ସମସ୍ୟାରେ ପଡ଼ିଥିଲେ ବା କ'ଣ ବିପତ୍ତି ହେଲା ନା ଗୋଟେ ବଣରେ ଗୋଟେ କପୋତଟିଏ ଗୋଟେ ଗଛରେ ବସା ବାନ୍ଧି ତାର ପ୍ରିୟା କପୋତି ସହିତ ରହୁଥିଲା ସେ ଦୁଇ ପ୍ରାଣୀଙ୍କର ପରସ୍ପର ପ୍ରତି ସ୍ନେହ ନିରନ୍ତର ବଢ଼ି ଚାଲିଥିଲା ସେମାନେ ଗୃହସ୍ଥ ଧର୍ମରେ ଏତେ ଆସକ୍ତ ହୋଇଯାଇଥିଲେ ଯେ ସେମାନେ ସବୁବେଳେ ଆଖିରେ ଆଖି ଦେହରେ ଦେହ ବୁଦ୍ଧିରେ ବୁଦ୍ଧି ଯୋଡ଼ିକି ରଖୁଥିଲେ ତ ସେମାନେ କେତେବେଳେ ବି ପରସ୍ପରଠାରୁ ଦୂରକୁ ଯାଉନଥିଲେ ପରସ୍ପରକୁ ଏତେ ବିଶ୍ୱାସ କରୁଥିଲେ ଯେ ଗଛଲତାର ଡାଳରେ ନିର୍ଭୟରେ ଏକତ୍ର ଶୁଆବସା ଚଲାବୁଲା କଥାଭାଷା ଓ ଖିଆପିଆ କରୁଥିଲେ ସବୁ ସମୟରେ ସେମାନେ ପରମ ପ୍ରେମ ଭାବର ସହିତ ଏକାଠି ରହୁଥିଲେ ତ ଏଭଳି ଭାବରେ ଖୁସିରେ କେତେ ଦିନ ଗଲା କପୋତିକୁ କପୋତ ଏତେ ପ୍ରେମ କରୁଥିଲା ଯେ କପୋତି ଯେତେବେଳେ ଯାହା ଚାହୁଁଥିଲା କପୋତ ସବୁ ପ୍ରକାରର କଷ୍ଟ ସହି ସେ କାମନା ତାର ପୂର୍ଣ୍ଣ କରୁଥିଲା ତ କପୋତି ମଧ୍ୟ ପ୍ରେମ ଅଳପ ଦ୍ୱାରା କପୋତକୁ ଖୁସି କରୁଥିଲା ତ ଏଭଳି ଭାବରେ ଏକ ସୁନ୍ଦର ଦାମ୍ପତ୍ୟ ଜୀବନର ବର୍ଣ୍ଣନା କପୋତ କପୋତି ମାଧ୍ୟମରେ କରିଛନ୍ତି ଜଗନ୍ନାଥ ଦାସ ତ ସେ କହୁଛନ୍ତି କାଳକ୍ରମେ କପୋତିଟିର ପ୍ରଥମ ଗର୍ଭ ରହିଲା ସେ ତାର ସ୍ୱାମୀ ପାଖରେ ହିଁ ରହି ବସାରେ ଅଣ୍ଡା ଦେଲା ଯଥା ସମୟରେ ଅଣ୍ଡା ଫୁଟିଲା ଆଉ ସେ ଅଣ୍ଡାରୁ ଥଣ୍ଟ ପାଦ ଥିବା ଗୋଟେ ସୁନ୍ଦର କୋମଳ ଛୁଆଟି ବାହାରି ଆସିଲା ତ ସେମାନଙ୍କର ସେ ଅଣ୍ଡାଗୁଡ଼ିକରୁ ପ୍ରତ୍ୟେକ ଛୁଆ ଅତି ସୁନ୍ଦର ଭାବରେ ସୃଷ୍ଟି ହୋଇଥିଲେ ସେମାନଙ୍କର ଅଙ୍ଗ ଆଉ ପର ବହୁତ କୋମଳ ହୋଇଥାଏ ଏଥର କପୋତ କପୋତିଙ୍କ ଆଖି ସେମାନଙ୍କର ଛୁଆ ଉପରେ ଲାଖି ରହିଲା ସେମାନେ ଅତି ସ୍ନେହରେ ଓ ଆନନ୍ଦରେ ଛୁଆଙ୍କୁ ଲାଳନ ପାଳନ କରିବାରେ ଲାଗିଲେ ଛୁଆଙ୍କର ମିଠା ମିଠା କଥା ସେମାନଙ୍କର କେଁ କେଁ ଶବ୍ଦ ଶୁଣି ସେମାନେ ପୁରା ଆନନ୍ଦରେ ମଗ୍ନ ହୋଇଯାଉଥିଲେ ତ ଏହିପରି ଆନନ୍ଦରେ ବୁଡ଼ି ରହିବା ସହିତ ଛୁଆଙ୍କର କୋମଳ ପରର ସ୍ପର୍ଶ ଲାଭ କରି ସେମାନେ ପୁରାପୁରି ଭାବରେ ମୋହିତ ହୋଇଗଲେ ଆଉ ଏଭଳି ଭାବରେ ମୋହିତ ହୋଇକି ଥାନ୍ତି ଯେ ସେମାନଙ୍କୁ ସଂସାରରେ ଆଉ କୌଣସି କଥା ଜଣାପଡ଼ୁନଥାଏ ତ ଆସକ୍ତିର ଏକ ବନ୍ଧନ ଭିତରେ ସେମାନେ ପରସ୍ପରକୁ ନେଇ ବାନ୍ଧି ହୋଇକି ଥାନ୍ତି ତ ସେହି ସମୟରେ କ'ଣ ହେଇଛି ନା ବିଚାରା କପୋତ ଦମ୍ପତି ନିଜର ଛୋଟ ଛୋଟ ଛୁଆଙ୍କ ଲାଳନ ପାଳନରେ ଏତେ ବ୍ୟସ୍ତ ରହିଥିଲେ ଯେ ବାହାର ଦୁନିଆ କଥା ଲୋକ ପରଲୋକ କଥା ସେମାନଙ୍କର ଆଦୌ ମନେ ପଡ଼ୁନଥିଲା ଦିନେ କ'ଣ ହେଇଛି ମାନେ ପକ୍ଷୀ ଦୁଇଟି ଛୁଆଙ୍କ ନିମନ୍ତେ ଖାଦ୍ୟ ଆଣିବା ପାଇଁ ଦୂର ବନକୁ ଚାଲିଯାଇଥାନ୍ତି ତ କାରଣ ସେମାନଙ୍କର କୁଟୁମ୍ବ ବଢ଼ିଯାଇଥାଏ ସେମାନେ ଖାଦ୍ୟ ଗ୍ରହଣ କରିବା ପାଇଁ ବହୁ ସମୟ ବନରେ ବ୍ୟତୀତ କରୁଥାନ୍ତି ବହୁ ସମୟ ଅତିବାହିତ ବି ହୋଇଯାଇଥାଏ ଏତେବେଳେ କ'ଣ ହେଇଛି ଜଣେ ଚଢ଼େଇ ଧରା କେଳାଟି ସେ ବଣରେ ବୁଲୁ ବୁଲୁ ଦୈବ ଯୋଗକୁ ସେମାନଙ୍କ ବସା ଥିବା ଗଛ ପାଖରେ ଆସି ପହଞ୍ଚିଗଲା ଆଉ ଦେଖିଲା ବସାର ଆଖପାଖରେ ଚଢ଼େଇ ଛୁଆମାନେ ଖେଳୁଛନ୍ତି ତେଣୁ ସେ ଜାଲ ବିଛି ସେମାନଙ୍କୁ ଧରିନେଲା କପୋତ ଦମ୍ପତି ସେମାନେ ଆହାର ଧରି ବସା ପାଖକୁ ଉଡ଼ି ଆସିଲେ କପୋତି ଆସି ଦେଖେ ତ ତାର ପ୍ରାଣର କୁନି କୁନି ଛୁଆମାନେ
କେଳାର ଜାଲରେ ପଡ଼ିଯାଇଛନ୍ତି। ଛୁଆଙ୍କୁ ଏପରି ଅବସ୍ଥାରେ ଦେଖି ତାର ଦୁଃଖର ସୀମା ଆଉ ରହିଲା ନାହିଁ, ସେ ଶୋକାକୁଳ ହୋଇଗଲା, ସେମାନଙ୍କ ପାଖକୁ ଧାଇଁଗଲା। ତ ଭଗବାନଙ୍କ ମାୟାରେ ତାର ଚିତ୍ତ ଏତେ ପରିମାଣରେ ଶୋକାକୁଳ ହୋଇଯାଇଥିଲା ଯେ ତାର ସ୍ମୃତି, ତାର କର୍ତ୍ତବ୍ୟ, କରଣୀୟ ଅକରଣୀୟ ପ୍ରତ୍ୟେକ କଥା ସେ ଭୁଲିଗଲା। ସ୍ନେହର ବନ୍ଧନରେ ବାନ୍ଧି ହୋଇ ସେ ନିଜେ ଯାଇ ଛୁଆମାନେ ପଡ଼ିଥିବା ଜାଲ ଭିତରେ ପଶିଗଲା। ଛୁଆମାନଙ୍କୁ ରକ୍ଷା କରିବାର କୌଣସି ଉପାୟ ସେ ଚିନ୍ତା କଲାନି, ନିଜେ ଯାଇ ଛୁଆମାନଙ୍କର ଜାଲ ଭିତରେ ପଶିଗଲା। ତ ଯେତେବେଳେ କପୋତା ସେ ଦେଖିଲା ଯେ ତାର ପ୍ରାଣଠାରୁ ବି ପ୍ରିୟ ଛୁଆମାନେ ଜାଲରେ ପଡ଼ିଯାଇଛନ୍ତି, ଆଉ ତାର ପ୍ରାଣପ୍ରିୟ ଭାଜ୍ୟା ମଧ୍ୟ ସେ ଜାଲରେ ପଡ଼ିଯାଇଛି, ସେତେବେଳେ ସେ ଅତ୍ୟଧିକ ଦୁଃଖିତ ହେଲା, ବିଳାପ କରିବାରେ ଲାଗିଲା, ନିଜର ପତ୍ନୀର ଗୁଣ ସ୍ମରଣ କରି ବ୍ୟାକୁଳ ହେବାରେ ଲାଗିଲା, ଶୋକାକୁଳ ହେଲା, ଆଉ ସେ ମଧ୍ୟ ନିଜେ ଜାଲ ଭିତରେ ଯାଇ ପଶିଗଲା। ତ ଆମେମାନେ କାହାଣୀ ଶୁଣିଛେ କିପରି ପକ୍ଷୀମାନେ ନିଜର ଏକତା ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ସେମାନେ କେଳାର ଯାହା ଉଦ୍ଦେଶ୍ୟ ତାକୁ ପରାଭୂତ କରିପାରିଛନ୍ତି। ପୂର୍ବରୁ ଏକ ଗଳ୍ପରେ ଆପଣମାନେ ଶୁଣିଥିବେ, କିନ୍ତୁ ଏ ଜାଗାରେ କୌଣସି ବୁଦ୍ଧିର ପ୍ରୟୋଗ କପୋତ କଲା ନାହିଁ, କୌଣସି ପ୍ରକାରରେ ସେ ବିଚାରବନ୍ତ ହେଲା ନାହିଁ। କାହିଁକି? କାହିଁକି ନା ସେ ନିଜର ଆସକ୍ତି ଦ୍ୱାରା ବଶୀଭୂତ ହୋଇଯାଇଥିଲା, ତେଣୁ ଆସକ୍ତି ଦ୍ୱାରା ତାର ବିଚାର ବୁଦ୍ଧି ଏତେ ପରିମାଣରେ ଲୋପ ହୋଇଯାଇଥିଲା ଯେ କିଛି ବି ଭାବିବାର, କିଛି ଗୋଟିଏ ସ୍ଥିର କରି ଯେଉଁ ସମସ୍ୟା ଆଗରେ ଅଛି ତାକୁ ସମ୍ମୁଖୀନ ହେବାର କୌଣସି ଚିନ୍ତା ତା ମୁଣ୍ଡ ଭିତରକୁ ଆସିଲାନି। ତେଣୁ ଏଇଠି ତାର ଶତ୍ରୁ କିଏ? ଶତ୍ରୁ ସେ କେଳା ନୁହଁ, ଶତ୍ରୁ ହେଉଛି ତାର ନିଜର ଆସକ୍ତି। ଆଉ ଶେଷରେ ନିଷ୍ଠୁର ବ୍ୟାଧ ସମ୍ପୂର୍ଣ୍ଣ କପୋତ ପରିବାରକୁ ନେଇ ସେଠାରୁ ଚାଲିଗଲା। ତ ସମ୍ପୂର୍ଣ୍ଣ କପୋତ ପରିବାର ବଞ୍ଚିପାରିଥାନ୍ତା ଯଦି ସେମାନେ ଆସକ୍ତିର ବଶବର୍ତ୍ତୀ ନ ହୋଇ ନିଜର ବିଚାର ବୁଦ୍ଧିର ପ୍ରୟୋଗ କରିଥାନ୍ତେ। କିନ୍ତୁ ବିଚାର ବୁଦ୍ଧିର ପ୍ରୟୋଗ କରିବାକୁ କିଏ ଦେଲାନି? ନା ସେମାନଙ୍କ ନିଜ ଆସକ୍ତି, ଯାହା ସେମାନଙ୍କର ବୁଦ୍ଧିକୁ ଭ୍ରଷ୍ଟ କରିଦେଲା, ତାଙ୍କର ବିବେକକୁ ସମ୍ପୂର୍ଣ୍ଣ ରୂପରେ ଅନ୍ଧ କରିଦେଲା। ତେଣୁ କପୋତ ଗୁରୁଠାରୁ କ'ଣ ଶିକ୍ଷା ଆମେ ପାଇପାରିବା, କ'ଣ ଶିକ୍ଷା ଅବଧୂତ ନେଇଛନ୍ତି, ସେ କଥା ହିଁ ହେଉଛି ଏହାର ତାତ୍ପର୍ଯ୍ୟ ବା କପୋତ ଗୁରୁ ପ୍ରସଙ୍ଗର ନିଷ୍କର୍ଷ। ତ କପୋତଠାରୁ ଅବଧୂତ ଏହି ଶିକ୍ଷା ଗ୍ରହଣ କରିଛନ୍ତି ଯେ ଯେଉଁ ଗୃହସ୍ଥ ବ୍ୟକ୍ତି ବିଷୟମାନଙ୍କରେ ହିଁ ସୁଖ ଖୋଜେ ଏବଂ ଯାହାର ଚିତ୍ତ ଚଞ୍ଚଳ, ସେ ନିଜର ପାରିବାରିକ ଭରଣ ପୋଷଣରେ ଲାଗି ରହି ଏହି କପୋତ ଦମ୍ପତି ପରି ଦୟନୀୟ ଅବସ୍ଥାରେ ପଡ଼ିଯାଏ ଓ ସମଗ୍ର ପରିବାର ସହିତ ତାର ଅଧପତନ ହୋଇଯାଏ। ତ ଏଇ ଯେଉଁ ମଣିଷ ଶରୀର ମିଳିଛି, ଏହା ହେଉଛି ମୁକ୍ତିର ଖୋଲା ଦ୍ୱାର। ଏପରି ମହାନ ଜୀବନ ପାଇଁ ମଧ୍ୟ ଯେଉଁମାନେ ଆତ୍ମାର କଲ୍ୟାଣ ନିମନ୍ତେ ପ୍ରଯତ୍ନ କରନ୍ତି ନାହିଁ, ଆଉ ଏହି କପୋତ କପୋତି ପରି ଗୃହର ଜଞ୍ଜାଳରେ ଆସକ୍ତ ହୋଇ ରହନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର ଶବ୍ଦ କୁହାଯାଇଛି ଭାଗବତରେ। ସେ ସ୍ୱତନ୍ତ୍ର ଶବ୍ଦଟି ହେଉଛି ଆରୂଢ଼ ଚ୍ୟୁତ, ମାନେ ଯିଏ ଚଢ଼ିକି ଖସିଛି, ଅର୍ଥାତ୍ ସର୍ବଶରୀର ମଧ୍ୟ ସାର ଦୁର୍ଲଭ ନର କଳେବରକୁ ପ୍ରାପ୍ତ କରି ମଧ୍ୟ ଯିଏ ମୁକ୍ତି ମାର୍ଗର ସିଡ଼ିରେ ଚଢ଼ିବାର ସକଳ ସମ୍ଭାବନା ଥାଇ ମଧ୍ୟ ସେ ଖସି ପଡ଼ିଛି, ସେ ଅଭାଗକୁ କୁହାଯାଏ ଆରୂଢ଼ ଚ୍ୟୁତ। ଏହି ଶିକ୍ଷା ଲାଭ କରିଛନ୍ତି ଅବଧୂତ କପୋତ ଗୁରୁଙ୍କ ଠାରୁ। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରୁଛି। ଯଦି ଆଲୋଚନା ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ହଁ, ଯଦି ଆପଣମାନେ UPSC କିମ୍ବା OPSC ପାଇଁ ପ୍ରସ୍ତୁତ ହୋଇଛନ୍ତି, ISO ସଭାର ସ୍ୱପ୍ନ ଦେଖିଛନ୍ତି, ତାହେଲେ କ'ଣ କରିବେ ମନେ ରହିଲା ତ? ହଁ, ଫୋନ୍ ନମ୍ବର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ପାଇଯାଇପାରିବେ, ଡିସ୍କ୍ରିପ୍ସନ୍ ବକ୍ସ ଅଛି, ମୋତେ ଫୋନ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, ନମସ୍କାର।